ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ କଲରାର ଗୋଟେ ନୂଆ ଆଇଟମ୍ ବନେଇବା। ଏହିପରି ଭାବରେ କଲରାକୁ ବନେଇକି ଦେବାରୁ ଯେଉଁମାନେ ଖାଇବାକୁ କଲରା ପସନ୍ଦ କରୁନଥିବେ, ସେମାନେ ମଧ୍ୟ ଖାଇପାରିବେ। ପ୍ରଥମେ ଏଠି ଆମେ କିଛି କଲରା, ଆଳୁ, ଜହ୍ନି, ବାଇଗଣ ଆଉ ଟମାଟର, ପିଆଜକୁ ମୁଁ ଭଲସେ ଚୁନ ଚୁନ କରି କାଟିକି ଧୋଇ ଦେଇଛି। ଏହାପରେ ମୁଁ ଆଡ଼୍ କରିଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ସୋରିଷ ତେଲ। ଆଡ଼୍ କରିସାରିଲା ପରେ ଏହାକୁ ମୁଁ ବହୁତ ଭଲସେ ପୁରା ମିକ୍ସ କରିଦେଲି। ଆପଣମାନଙ୍କୁ ଯଦି ଅସନା ଲାଗେ ହାତରେ ଗୋଳେଇବା ପାଇଁ, ଆପଣ ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆମେ ହାତରେ ଗୋଳେଇବା ଦ୍ୱାରା ପରିବା ସହିତ ମସଲାଟା ଟିକେ ଭଲସେ ମିକ୍ସ ହେଇପାରିବ। ଏହାପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଆଡ଼୍ କରିଦେବା କିଛି ତେଲ। ଏବେ ତେଲ ଗରମ ହେଇଯାଇଛି। ଆମେ ଏଇଠି ଆଡ଼୍ କରିଦେବା କିଛି ସୋରିଷ ଆଉ କିଛି ଜିରା। ଯଦି ଆପଣମାନଙ୍କ ପାଖରେ ପଞ୍ଚୁ ଫୁଟଣ ଥିବ, ଆପଣମାନେ ୟୁଜ୍ କରିପାରିବେ, ସୋରିଷ ଜିରାକୁ ସ୍କିପ୍ କରିପାରିବେ। ଏ ଫୁଟିକି ଭଲସେ ହେଇଗଲା ପରେ ଏଠି ପରିବାକୁ ଆଡ଼୍ କରିଦେବା। ପରିବାକୁ ଆଡ଼୍ କରିଦେଇକି ଭଲସେ ଟିକେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଲା ପରେ ଆମେ ଢାଙ୍କଣା ଢାଙ୍କିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ପରିବାଟି ଭଲସେ ଆମେ ଚେକ୍ କରିଦେବା ଟିକେ। ଭଲସେ ସିଝିଗଲା ପରେ ଆମେ ଏଠି ତାକୁ ଭଲସେ ଟିକେ ପ୍ରେସ୍ କରିଦେବା। ମୁଁ ମୋ ପାଖରେ ଗୋଟେ ଛୋଟ କୁଟା ଥିଲା, କାଠ କୁଟାଟେ, ମୁଁ ତାକୁ ୟୁଜ୍ କରିଛି ପ୍ରେସ୍ କରିବା ପାଇଁ। ପ୍ରେସ୍ କରିଦେଇକି ତାକୁ ଆମେ ଯେମିତି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆମେ ବନାଏ, ସେଇ ଟାଇପ୍ର ବନେଇଦେବା। ବନେଇ ଦେଇକି ଏଠି ମୁଁ ନେଇଛି 2ଟି କଞ୍ଚା ଲଙ୍କା, 4ରୁ 6 କୁଳା ରସୁଣ। ତାକୁ ଦରଦରା ଛେଚା କରିଦେବା ହେମଦସ୍ତା ସାହାଯ୍ୟରେ। ଛେଚି ଦେଇକି ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ, କଲରାର ଭର୍ତ୍ତା। ଥରେ କଲରାକୁ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଧନ୍ୟବାଦ।